जय जगन्नाथ। ମୁଁ ଏକ କବିତା ଉପସ୍ଥାପନ କରିବାକୁ ଯାଉଛି ଯାହାର ଶୀର୍ଷକ ହେଉଛି ମନ। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ମନ ରେ ମନ, ଶାନ୍ତି ଖୋଜିଲେ ମିଳିବ କେଉଁଠି? ଯେଉଁ ମୁହୂର୍ତ୍ତ ବିତି ଯାଇଛି ମିଳିବ କେଉଁଠି? ଯେତେ ଲୁଚେଇଲେ ବି ହଜାର ଯନ୍ତ୍ରଣାକୁ ଆଖିର ଲୁହ ସବୁ ଲୁଚିବ କେଉଁଠି? ପଚାରିଲେ ଏତେ କଷ୍ଟ କିପରି ସହିପାରୁଛୁ? ସେ ଉତ୍ତର ଦେଲା, ମୁଁ କୃଷ୍ଣ ପକ୍ଷରୁ ଜାଣିଲି ପୂର୍ଣ୍ଣିମା ପରେ ଅମାବାସ୍ୟା ଆସେ। କିଛି ରଙ୍ଗ ଇନ୍ଦ୍ରଧନୁଠାରୁ ଚୋରେଇ ଆଣିଛି, ପୁଣି ଥରେ ତୁଳି ସାହାଯ୍ୟରେ ରଙ୍ଗ ଦେବାକୁ ଲାଗିଛି। ଅତୀତର ଝଡ଼ ପରେ ନୀରବତା ଯୋଗେଇ ଦେଇଛି ଭାବ। ଲିଭି ଲିଭି ଯାଉଥିବା ପାଦ ଚିହ୍ନ ପ୍ରେରଣା ଦିଏ ଭୁଲିବାକୁ କିଛି ଅଭୁଲା କଷ୍ଟ। ଅଧୀର ଅସ୍ଥିର ଆଖିରୁ ଝରୁଥିବା କିଛି ଲୁହର ଧାର ଶିଖେଇ ଦିଏ ଆଘାତ ନ ପାଇଲେ ଲୋକଙ୍କୁ ଚିହ୍ନି ହୁଏ ନାହିଁ, ବିପଦ ନ ପଡ଼ିଲେ ବନ୍ଧୁ ଚିହ୍ନି ହୁଏ ନାହିଁ ବୋଲି। ପୁଣି ପଚାରିଲି ତୁ ମୋ ପାଇଁ ଚିନ୍ତା କରୁ? ଉତ୍ତର ଦିଏ ହଁ, ଦିନ ଆସିବ ତୁମକୁ ତମ ପାଇଁ ଚିନ୍ତା ନଥିବ ନା ମୋତେ ତମ ପାଇଁ। ଦୁହେଁ ତ ଖୁସି ଅଛୁ, ଏମିତି ହିଁ ରହିବାକୁ ଦିଅ, ପର କଥା ପରେ ଚିନ୍ତା କରିବା। ଶେଷରେ ସେ କହେ ସାଉଁଟି ନେଉଛି ହଜିଲା ସ୍ୱପ୍ନ, ଏବେ ବେଳ ଥାଉ ଥାଉ। ପରିବର୍ତ୍ତନଶୀଳ ଏ ଦୁନିଆକୁ ଯେବେ ବି ଦେଖୁଛି ପୁରାତନ ତ୍ୟାଗ କରି ନୂତନ ରୂପ ଦିଶୁଅଛି।